ଆପଣଙ୍କୁ ନିଶ୍ଚିତ ଭାବରେ ମୋ ତରଫରୁ ନିମନ୍ତ୍ରଣ ରହିବ ଜଣେ ଭାଇ। ବାହାଘରକୁ ନିମନ୍ତ୍ରଣ ଦେଲେ ଅନୁଭବ ମହାନ୍ତି। କହିଲେ, ଦ୍ୱିତୀୟ ବିବାହ କରିବି, ସମସ୍ତେ ଆସିବ। ଆଉ କହିଲେ, ପ୍ରଥମ ବିବାହ କଥା ଉଠାଅ ନାହିଁ। ଛାଡ଼ପତ୍ର ଅନୁମତି ମିଳିଛି, ଏବେ କରିବି ଦ୍ୱିତୀୟ ବିବାହ। ହଁ ଆଜ୍ଞା, ଅନୁଭବ ବାଣ୍ଟିଛନ୍ତି ଖୁସିର ଖବର ସମସ୍ତଙ୍କୁ। ଦେଲେ ଆଗୁଆ ନିମନ୍ତ୍ରଣ, ଭାଇ ଭାବି ବାହାଘରକୁ ସମସ୍ତେ ଆସିବ। ତେବେ ଖୁବ୍ ଶୀଘ୍ର ପୁଣି ଥରେ ବାହା ହେବାକୁ ଯାଉଛନ୍ତି ଅନୁଭବ ମହାନ୍ତି। ଯେଉଁ ଖୁସି, ଯେଉଁ ଶାନ୍ତି ବୈବାହିକ ଜୀବନରେ ମିଳିପାରି ନଥିଲା, ପୁଣି ଥରେ ନୂଆ ବନ୍ଧନରେ ବାନ୍ଧି ହେଲା ପରେ, ବାହାଘର ପରେ ହୁଏତ ଅନୁଭବଙ୍କ ପରିବାରକୁ ଫେରି ଆସିବ ସେଇ ଖୁସି। ଆପଣଙ୍କୁ ନିଶ୍ଚିତ ଭାବରେ ମୋ ତରଫରୁ ନିମନ୍ତ୍ରଣ ରହିବ ଜଣେ ଭାଇ ହିସାବରେ। ହଁ ଆଜ୍ଞା, ମାନ୍ୟବର ହାଇକୋର୍ଟ ଯେତେବେଳେ ଛାଡ଼ପତ୍ର ପାଇଁ ଅନୁମତି ଦେଇଛନ୍ତି, ତାପରେ ଅନେକ କଥା ସାମ୍ନାକୁ ଆସୁଛି। ଗଣମାଧ୍ୟମକୁ କହିଥିଲେ ଅନୁଭବ ମହାନ୍ତି ଦ୍ୱିତୀୟ ବାହାଘର ବିଷୟରେ ଯେ ସେ ନିଶ୍ଚିତ ବାହା ହେବେ, ବାପା ମାଙ୍କର ଆଶା ସ୍ୱପ୍ନକୁ ପୂରଣ କରିବେ। ଆଉ ବାପା ମାଙ୍କୁ ସେ ଖୁସିରେ ରଖିବା ପାଇଁ ପୁଣି ଥରେ ବାହା ହେବାକୁ ଯାଉଛନ୍ତି ଅନୁଭବ ମହାନ୍ତି। ଆଉ ସେଇଥିପାଇଁ ତ ଏବେ ସମସ୍ତଙ୍କୁ ଆଗୁଆ ନିମନ୍ତ୍ରଣ ଦେଇଛନ୍ତି ଅନୁଭବ ମହାନ୍ତି। ତେବେ ଖାଲି ଏତିକି ନୁହେଁ, ସେ ସିଧା କହିଦେଇଥିଲେ, ମୋ ପ୍ରଥମ ବାହାଘର ବିଷୟରେ ମୋତେ କିଏ ପଚାର ନାହିଁ। ଦ୍ୱିତୀୟ ବାହାଘର ମୁଁ ଅତି ଶୀଘ୍ର କରିବାକୁ ଯାଉଛି ଆଉ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ହଁ ଆଜ୍ଞା, ଅତି ଶୀଘ୍ର ଅନୁଭବ ମହାନ୍ତିଙ୍କର ଦ୍ୱିତୀୟ ବାହାଘର ହେବାକୁ ଯାଉଛି। ତେବେ କେନ୍ଦ୍ରାପଡ଼ା ଏମ୍ପି ତଥା ଅଭିନେତା ଅନୁଭବ ମହାନ୍ତିଙ୍କୁ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଠାରୁ ଛାଡ଼ପତ୍ର ନେବାକୁ ହାଇକୋର୍ଟ ଅନୁମତି ଦେବା ପରେ ଏଭଳି ଖୁସି ବ୍ୟକ୍ତ କରିଛନ୍ତି ଅନୁଭବ ମହାନ୍ତି। ସେ କହିଛନ୍ତି, ଏ କୋର୍ଟଙ୍କ ଏହି ନିଷ୍ପତ୍ତି ପରେ ସେ ଏବେ ରିଲାକ୍ସ ଅନୁଭବ କରୁଛନ୍ତି ଆଉ ସେଥିପାଇଁ ତାଙ୍କୁ ଏବେ ଶାନ୍ତି ଲାଗୁଛି। କାରଣ ସେ ଆଗରୁ ଯେମିତି ବାରମ୍ବାର କୋର୍ଟରେ ମଧ୍ୟ କହୁଥିଲେ ଯେ ବାହାଘର ହୋଇଛି ମୋର, କିନ୍ତୁ ଶାରୀରିକ ସମ୍ପର୍କ ରହିନି। ମୋ ଦେହ କେତେବେଳେ ସୁସ୍ଥ ରହୁଛି, କେତେବେଳେ ଅସୁସ୍ଥ ରହୁଛି, ମୁଁ କ'ଣ ମେଡିସିନ ଖାଉଛି, ବର୍ଷା କୌଣସି କଥା ଜାଣିନାହାନ୍ତି। ସେ କେମିତି ମୋର ପତ୍ନୀ? ବିନା ଶାରୀରିକ ସମ୍ପର୍କରେ ଇଏ କେମିତିକା ସ୍ୱାମୀ ସ୍ତ୍ରୀ? ଆଉ ଏଭଳି କଥାକୁ ନେଇ ମାନ୍ୟବର ହାଇକୋର୍ଟ ମଧ୍ୟ କହିଥିଲେ ଯେ ଦୁହେଁ ହୋଇପାରିବେ ଅଲଗା। ସବୁଥିରେ ଟିକେ ମୁଣ୍ଡ ହାଲକା ରହିକି ନିଶ୍ଚିତ ଭାବରେ କରିପାରିବି। ବହୁତ ହାଲକା ହାଲକା ଫିଲ୍ ହେଉଛି ମୋ ମୁଣ୍ଡ। ତେବେ ପାରିବାରିକ ବିବାଦରୁ ସାମାନ୍ୟ ଆଶ୍ୱସ୍ତି ପାଇବା ପରେ ଲୋକେ ଚାହିଁଲେ ମୁଁ ପୁଣି ସେବା କରିବି ବୋଲି ମଧ୍ୟ କହିଛନ୍ତି ଅନୁଭବ ମହାନ୍ତି। ଗୁରୁବାର ଦିନ ଅନୁଭବଙ୍କ ଆବେଦନ ଆଧାରରେ ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ବିବାହ ବିଚ୍ଛେଦ ଆବେଦନକୁ ପରିବାର ଅଦାଲତ ଖାରଜ କରିଦେଇଥିଲେ। ସେ ପିଟିସନରେ ଅନୁଭବ ଦର୍ଶାଇଥିଲେ ଯେ 2014ରେ ଉଭୟଙ୍କ ବିବାହ ହୋଇଥିଲେ ମଧ୍ୟ ବିବାହ ସମୟରେ ବର୍ଷା ଶାରୀରିକ ସମ୍ପର୍କ ରଖିବାକୁ ଅନିଚ୍ଛା ପ୍ରକାଶ କରୁଥିଲେ। ବର୍ଷା ଅନୁଭବଙ୍କୁ ତାଙ୍କ ବୈବାହିକ ଜୀବନରେ କେବେ ବି ଖୁସି ଦେଇନାହାନ୍ତି। ଓଲଟା ସେ ସର୍ବଦା ଅନୁଭବଙ୍କ ଉପରେ ପ୍ରାଧାନ୍ୟ ବିସ୍ତାର କରୁଥିଲେ। ପାରିବାରିକ ଜୀବନରେ ବର୍ଷା କେବେ ହେଲେ ତାଙ୍କୁ ସହଯୋଗ କରୁନଥିଲେ। ଦୁହିଁଙ୍କ ଭିତରେ ମତପାର୍ଥକ୍ୟ ଥିବା କାରଣରୁ ଉଭୟ ଦୀର୍ଘ ଦିନ ହେବ ଅଲଗା ରହୁଥିଲେ। ଆଉ ଏବେ ମାନ୍ୟବର ହାଇକୋର୍ଟ ଯେତେବେଳେ ଛାଡ଼ପତ୍ର ପାଇଁ ଅନୁମତି ଦେଇଛନ୍ତି, ଅନୁଭବ ମହାନ୍ତି କହିଛନ୍ତି, ମୁଁ ଦ୍ୱିତୀୟ ବିବାହ କରିବି ଆଉ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ନିଶ୍ଚିତ ଆସିବେ। ଇନପୁଟ ସହ ଭୁବନେଶ୍ୱର ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।